ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ଯାହାକି ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 2 ଦିନ ରାଜ୍ୟରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଅଛି। ଦିନବେଳା ପାଗ ଶୁଖିଲା ରହିବ। ସନ୍ଧ୍ୟାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ରାଜ୍ୟରେ ଅଧିକ ବର୍ଷା ହେବନି। 2 ଦିନ ରାଜ୍ୟରେ ଏଭଳି ପାଗ ରହିବ। 4 ତାରିଖଠୁ ପାଗ ବଦଳିବା ସହିତ ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାରେ ବର୍ଷା ହୋଇଥିଲେ ମଧ୍ୟ ଏତେ ଭଲ ବର୍ଷା ହୋଇନାହିଁ। ଅଧିକାଂଶ ଜିଲ୍ଲାରେ ବାଧା ସୃଷ୍ଟି ହେଉଛି କୃଷି କାର୍ଯ୍ୟ ପାଇଁ। କିନ୍ତୁ ଆସନ୍ତା 4 ତାରିଖଠୁ ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଆଜି କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ତା ସହିତ ଆସନ୍ତାକାଲି କେଉଁ କେଉଁ ଜିଲ୍ଲାରେ ବର୍ଷା ଲାଗି ରହିବ, କ'ଣ ରହିଛି ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ ଆଜି ରାତିରୁ ବର୍ଷାର ପରିମାଣ ବୃଦ୍ଧି ପାଇବ କିଛି ଜିଲ୍ଲାରେ, ଯାହାକି ଆଗକୁ 3ରୁ 4 ତାରିଖଠୁ ବର୍ଷା ଲାଗି ରହିବ କିଛି କିଛି ଜିଲ୍ଲାରେ। ଆସନ୍ତା 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 3ରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ, 4 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁରରେ 50 ମିଲିମିଟର ବର୍ଷା ହୋଇଥିବା ବେଳେ ଇନ୍ଦ୍ରାବତୀରେ 24 ମିଲିମିଟର, ପଟାଙ୍ଗୀରେ 22 ମିଲିମିଟର, କୋରବାରେ 19 ମିଲିମିଟର, ଜଳପୁଟରେ 15 ମିଲିମିଟର, ରେମାଳରେ 14 ମିଲିମିଟର, ଝାରସୁଗୁଡ଼ାରେ 12 ମିଲିମିଟର, ନାକଟି ଦେଉଳରେ 11 ମିଲିମିଟର ବର୍ଷା ହୋଇଥିବା ରାଜ୍ୟ ଜଳସମ୍ପଦ ବିଭାଗ ରେକର୍ଡ କରିଛି।